ଦେଖନ୍ତୁ ପାରାଦୀପ ପୋର୍ଟ ଟ୍ରଷ୍ଟ ଯାହାକି ଆପଣଙ୍କ ପାରାଦୀପରେ ପୋଷ୍ଟିଂ ରହିବ, ଏଠି ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ତ ବନ୍ଧୁ ଏଠି ପାଖାପାଖି ତିନି ପ୍ରକାର ପଦବୀ ଷ୍ଟେନୋଗ୍ରାଫର ବାହାରିଛି, ପ୍ରାଇମେରୀ ଟିଚର ଅଛି ବହୁତ ଡିପାର୍ଟମେଣ୍ଟର, ମାନେ ଆର୍ଟ୍ସ ଆପଣଙ୍କର ଆର୍ଟ୍ସ ସାଇନ୍ସ କମର୍ସ ସବୁ ଦେଇଛି। ଦେନ୍ ଆପଣ ଅଛି ପିଡ଼ିପି ଆସିଷ୍ଟାଣ୍ଟ ଆଉ ଆର୍ଆଇ, ଏଇ ବହୁତ ପଦବୀ ବାହାରିଛି ଯାହାକି ପଦବୀ ଆପଣଙ୍କ ଭଲ ସାଲାରି ମେନ୍ସନ୍ କରିଛି। ତ ବନ୍ଧୁ କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁ ଫୁଲ୍ ଭିଡ଼ିଓ ଦେଖନ୍ତୁ ବୁଝିପାରିବେ। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। ପାରାଦୀପ ପୋର୍ଟ ଟ୍ରଷ୍ଟ ଆପଣଙ୍କ ଏଠି ଅଛି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ତରଫରୁ ଆପ୍ଲିକେସନ୍ ଆର୍ ଇନ୍ଭାଇଟେଡ଼୍ ୱେଲ୍ କ୍ୱାଲିଫାଏଡ଼୍ ଆଣ୍ଡ ଏକ୍ସପିରିଏନ୍ସ ଏମ୍ପ୍ଲୋଇଜ୍ ଅଫ୍ ସେଣ୍ଟ୍ରାଲ୍ ଅର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ ଅଟୋନମସ୍ ବଡ଼ିଜ୍ ଅଫ୍ ପବ୍ଲିକ୍ ସେକ୍ଟର ୟୁନିଟ୍ ଅଣ୍ଡର ମିନିଷ୍ଟର ଅଫ୍ ସିପିଂ ଅର୍ ମେଜର ପୋର୍ଟ ଟ୍ରଷ୍ଟ ଫିଲିଂ ଅଫ୍ ଦ ଫଲୋଇଂ କ୍ଲାସ୍ ଡବଲ୍ ଆଇ ପୋଷ୍ଟ ଅନ୍ ଡେପୁଟେସନ୍ ବେସିସ୍। ଆପଣ ଡେପୁଟେସନ୍ ବେସିସ୍ରେ ଆପଣଙ୍କର ପଦବୀ ଫିଲ୍ଅପ୍ ହେବ। ଷ୍ଟେନୋଗ୍ରାଫର ଆପଣଙ୍କ ଏଠାରେ କହିଛି ଆପଣଙ୍କୁ, ଦେଖନ୍ତୁ ଯେକୌଣସି ଏମ୍ପ୍ଲୋଇମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହୋଇପାରନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିପାରନ୍ତି ବା କୌଣସି ପ୍ରାଇଭେଟ୍ ଅଟୋନମସ୍ ବଡ଼ି ବା କମ୍ପାନୀ ହୋଇପାରନ୍ତି ବା ପବ୍ଲିକ୍ ସେକ୍ଟର କମ୍ପାନୀରେ ହୋଇପାରନ୍ତି। ଆପଣ ପ୍ରାଇଭେଟ୍ କମ୍ପାନୀ ଜବ୍ କରିଥାନ୍ତୁ ବା ଗଭର୍ଣ୍ଣମେଣ୍ଟ କମ୍ପାନୀ କରିଥାନ୍ତୁ ବା ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ଯେକୌଣସି ହେଲେ ହିଁ ଆପ୍ଲାଏ କରିପାରିବେ, ଡେପୁଟେସନ୍ ବେସିସ୍ରେ କରିବେ। ଫ୍ରେସର୍ ପିଲା ଆପ୍ଲାଏ କରିପାରିବେ ନାହିଁ। ଏସବୁ ଷ୍ଟେନୋଗ୍ରାଫର ରଖିଛି, ଆସିଷ୍ଟାଣ୍ଟ ଟିଚର ରଖିଛି। ହଁ, ଟିଚରମାନେ ସପୋଜ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ ବା ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ। ଟିଚର ଟିଆଇ ଟିଚର ଟିଆଇ ଆଇସି ସିଟି କରିଥିଲେ ପକାଇ ପାରିବେ। ଆସିଷ୍ଟାଣ୍ଟ ଟିଚର MCT ବା ଜୁନିଅର RI, ଆପଣ EDP ଆସିଷ୍ଟାଣ୍ଟ, ଏସବୁ ରହିଛି। ଆପଣ ମନ୍ଥଲି ରହୁଛି ପାଖାପାଖି 25,200 - 37,400 ଆମ ଷ୍ଟାର୍ଟିଂ ରହୁଛି। ଏଠି ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ହାର୍ଡ଼ କପି, ଆପଣ କେମିତି ଅଫିସ୍ ଅଫ୍ ଦ ସେକ୍ରେଟେରୀ ପାରାଦୀପ ପୋର୍ଟ ଟ୍ରଷ୍ଟ ଡିଷ୍ଟ୍ରିକ୍ଟ ଜଗତସିଂହପୁର ଓଡ଼ିଶା 7541-42 22/6/2019 ପୂର୍ବରୁ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ ଆପ୍ଲିକେସନ୍ ୱିଥ୍ ଡକ୍ୟୁମେଣ୍ଟ ଆଟାଚ୍ କରିକିରି, ବୁଝିହେଲା। ଆଉ ଥରେ କହିଦେଉଛି, ଏଠି ଯେକୌଣସି ପ୍ରାଇଭେଟ୍ କମ୍ପାନୀ ବା ଗଭର୍ଣ୍ଣମେଣ୍ଟ କମ୍ପାନୀ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ଯେକୌଣସି ହୁଅନ୍ତୁ ନା କି, ଯେଉଁମାନେ ବି ଅଲରେଡ଼ି ସ୍କୁଲରେ ପଢ଼ାଉଛନ୍ତି ଟିଚର ପୋଷ୍ଟ ଗୁଡ଼ିକ ସେସବୁ ପକାଇ ପାରିବେ। ବାକି ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ କାମ କରୁଛନ୍ତି EDP ଆସିଷ୍ଟାଣ୍ଟ ସେଇଟା ପକାଇ ପାରିବେ। ଡକ୍ୟୁମେଣ୍ଟ କ'ଣ କ'ଣ ଦେବେ, ଆଟେଚ୍ କପି ଅଫ୍ ARC ଅଫ୍ ଦ ଆପ୍ଲିକାଣ୍ଟ ଲାଷ୍ଟ 5 ଇୟର୍, ଆଟେଚ୍ କପି ଅଫ୍ ଅଲ୍ ସାର୍ଟିଫିକେଟ୍, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଆପଣ ଜବ୍ କରୁଛନ୍ତି, ଆଣ୍ଡ ଅଣ୍ଡରଟେକିଂ ଅଫ୍ ଆପ୍ଲିକାଣ୍ଟ ନଟ୍ ଟୁ ୱିଡ୍ରୋ ଇଫ୍ ସିଲେକ୍ଟେଡ଼, ଯଦି ଆପଣ ସିଲେକ୍ଟ କରାଯିବେ ଆପଣ ୱିଡ୍ରୋ କରିବେ ନାହିଁ, ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ଆଡ଼ମିନିଷ୍ଟ୍ରେଟିଭ୍ କ୍ଲିୟରାନ୍ସ ଅଫ୍ ଦ କନ୍ସର୍ନ ଅର୍ଗାନାଇଜେସନ୍, ଯେଉଁଟା ଆପଣ ଅଲରେଡ଼ି ଜବ୍ କରୁଛନ୍ତି ସେଠି ଆପଣ କ୍ଲିୟରାନ୍ସ ନେବେ, ଭିଜିଲାନ୍ସ କ୍ଲିୟରାନ୍ସ ଆପଣ ମଧ୍ୟ ଦେବାକୁ ପଡ଼ିବ। ଡକ୍ୟୁମେଣ୍ଟ ଏସବୁ ସବମିଟ୍ କରିବେ। ଏଇଟା ଆପଣ ରହିଲା ଆପ୍ଲିକେସନ୍ ଫର୍ମ। ଏଠି ଆହୁରି ମେନ୍ସନ୍ କରିଛି ଡିଟେଲ୍ସ କ'ଣ ରହିବ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିବ ମେନ୍ସନ୍ କରିଛି, ଆପଣଙ୍କୁ ଅଲରେଡ଼ି କହିସାରିଛି। ଏଠି ଆଉ ଥରେ ସିଏ ଏକ୍ସପ୍ଲେନ୍ କରିକି କରିଛି, ଷ୍ଟେନୋଗ୍ରାଫର ପାଇଁ କ'ଣ ଦରକାର, ଆପଣଙ୍କ ଡିଗ୍ରୀ ଦରକାର ଏବଂ ଆପଣଙ୍କ 100 ୱାର୍ଡ଼ ଷ୍ଟେନୋ ରାଇଟିଂ କରିବା ଦରକାର ବା ସ୍କିଲ୍ ଟେଷ୍ଟ ଆପଣ କରିବା ଦରକାର। ଆପଣଙ୍କ ପ୍ରୋଜେକ୍ଟ କାମ 2 ଇୟର୍ ପାଇଁ ରହିବ। ଏଠି ଆମ ଓଡ଼ିଆ ଟିଚର ଅଛି, ଗ୍ରାଜୁଏଟ୍ ଆର୍ଟ୍ସ ସାଇନ୍ସ ବା ଆର୍ଟ୍ସ ପଢ଼ିଥିବା ଦରକାର ଓଡ଼ିଆ ଅନୁସାରେ ଏବଂ ଏକ୍ସପିରିଏନ୍ସ ଥିବା ଦରକାର କୌଣସି ସ୍କୁଲରେ ପଢ଼ାଉଥିବାର। ଏଠି ମଧ୍ୟ ଆପଣଙ୍କୁ 2 ବର୍ଷ ପାଇଁ ରହିଛି। ଏସବୁ ଆପଣଙ୍କ ଅଛି, ଇଲିଜିବିଲିଟି କ୍ରାଇଟେରିଆ ଅଛି। ବାକି ତଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି, ଦେଖନ୍ତୁ ଏଇଟା ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆପଣ ଦେଖାଉଛି, ଏଇ ଫର୍ମଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରି ସବୁ ଡକ୍ୟୁମେଣ୍ଟ ଯାହା ବି ଅଛି ଆଟାଚ୍ କରିବେ, ଆଟାଚ୍ କରି ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସେ ଆଡ୍ରେସ୍ ଯେଉଁ ଆଡ୍ରେସ୍ ଆପଣଙ୍କୁ କହିଲି ଜଗତସିଂହପୁର ପିନ୍ ନମ୍ବର, ଆପଣ ସେଇ ଆଡ୍ରେସ୍ରେ ପହଞ୍ଚିବାକୁ ପଡ଼ିବ। ଏଇଟା ମଧ୍ୟ ଆପଣ ଫିଲିମ୍ କରିବେ, ଏଇଟା ହେଉଛି ଭିଜିଲାନ୍ସ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କୁ କହିଥିଲି କ୍ଲିୟରାନ୍ସ, ଏଇଟା ଫିଲ୍ଅପ୍ କରିବେ। ଟର୍ମ କଣ୍ଡିସନ୍ ଅଫ୍ ଡେପୁଟେସନ୍ ଏଇଟା ମଧ୍ୟ କ୍ଲିୟର୍ ଆପଣ କରିବେ, ଆପଣଙ୍କୁ ଦେନ୍ ଆଟାଚ୍ କରି ସେଣ୍ଡ କରିବାକୁ ପଡ଼ିବ ବାଇ ପୋଷ୍ଟ ମାଧ୍ୟମରେ, ଯଦି ଆପଣ ଇଚ୍ଛୁକ ଅଛନ୍ତି ଏସବୁ
ଜବ୍ କରିବା ପାଇଁ। ବାକି ଯାହା ବି ଡାଉଟ୍ ରହିଲେ ମୋତେ କମେଣ୍ଟରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ।